ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ୱିଥ୍ ଆତ୍ମାରାମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଇଏ ଆମର ହୋମ୍ ଷ୍ଟାଇଲ୍ କୁକିଂ ୱିଥ୍ ଆତ୍ମାରାମର ପ୍ରଥମ ଭିଡ଼ିଓ କୁକିଂର, ଯାହାକି ମୁଁ ଏକ ନୂଆ ଉପାୟରେ ଚିକେନ୍ କରି କରିବାକୁ ଯାଉଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଆପଣମାନେ ମୋ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଏକ ନୂଆ ଉପାୟରେ ଚିକେନ୍ ରେସିପି। ଚିକେନ୍ କରି ବନେଇବା ପାଇଁ ଏଠି ମୁଁ 1 କେଜି ଚିକେନ୍ ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ମୁଁ ଚିକେନ୍କୁ କେମିତି ବଡ଼ ବଡ଼ ପିସ୍ କରିକିରି ନେଇଛି। ଆଉ ଯେଉଁଟା ଲେଗ୍ ପିସ୍ ଅଛି, ସେଥିରେ ମୁଁ ଛୁରୀରେ ଦୁଇ ତିନି ଜାଗା କଟ୍ ଲଗାଇ ଦେଇଛି, କାରଣ ସେଥିରେ ଆମ ମସଲା ତା ଭିତରକୁ ଯେମିତି ଯାଇପାରିବ। ଆପଣମାନେ ଚାହିଁଲେ ଲେଗ୍ ପିସ୍କୁ ଆହୁରି ଛୋଟ ଛୋଟ କରି କଟ୍ କରିପାରିବେ। ସେଥିରେ ଆମେ ଏବେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ବେଶୀ ରାଗ କରିବନି, ଜଷ୍ଟ କଲର୍ ଆସିବା ପାଇଁ। ଏବେ ଆମେ 1 ଚାମଚ ଲୁଣ ପକାଇବା। ଆଉ 1 କେଜି ଚିକେନ୍ ନେଇଛେ ମାନେ ଆମେ ଫାଳେ ଲେମ୍ବୁ ଚୁପୁଡ଼ିବା। ଚୁପୁଡ଼ି ସାରିଲା ପରେ ଆମର ଏବେ ମସଲା ଦିଆ ସାରିଲା। ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା। ମୁଁ ହାତରେ ମିକ୍ସ କରିଛି, ଏଥିରେ ଭଲସେ ମିକ୍ସ ସବୁଆଡ଼େ ମସଲା ଭିଦିବ ବୋଲିକିରି। ଏବେ ଆମେ ଆକୁ ଘୋଡ଼େଇକିରି 15 ମିନିଟ୍ ରେଷ୍ଟ କରିବାକୁ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ମୁଁ ଚିକେନ୍ ପାଇଁ ମସଲା ଏଠି ମୁଁ ପ୍ରିପେୟାର କରିଦେଇଛି। ଦେଖନ୍ତୁ, ମୁଁ 250-300 ଗ୍ରାମ ପାଖାପାଖି ପିଆଜ ନେଇଛି, କେମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ଲଙ୍କା ନେଇଛି ଆଉ ଦୁଇଟା ଟମାଟରକୁ ମୁଁ ଛୋଟ ଛୋଟ ସେମିତି ପିସ୍ କରି କାଟି ନେଇଛି। ଆଉ 20-25 କୋଲା ପାଖାପାଖି ମୁଁ ରସୁଣ ଛଡ଼େଇକି ରଖିଛି ଆଉ ଅଦା ବି ଏଠି କାଟିକି ରଖିଛି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ରେ ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି ଆଉ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଏଠି ମୁଁ ସୋରିଷ ତେଲ 50 ml ନେଇଛି। ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ କଟା ହେଇ ରଖିଥିବା ପିଆଜ ଆଉ ଲଙ୍କାକୁ ମୁଁ ଦେଇଦେଇଛି। ଏବେ ଆମେ କ'ଣ କରିବା? ତେଲକୁ ପିଆଜ ସହିତ ଭଲସେ ମିଶାଇକି ଭାଜିବେ। ଆଉ ମନେ ରଖିଥିବେ, ଆଉ ପିଆଜ ଯେଉଁ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇରେ ରଖିବେନି। ହାଇରେ ରଖିଲେ ପିଆଜଟା ଆମର ତଳେ ଲାଗିଯାଇପାରେ। ଦେଖନ୍ତୁ, ଏମିତି ଭାଜିବେ। ତାପରେ ହାଲକା କଲର୍ ଯାଇ ହେଇଗଲାଣି। ଏତେ ହିଁ କଲର୍ ରଖିବା ଆମର ଆବଶ୍ୟକ। ବେଶୀ କଲର୍ ରଖିବା ବି ଆମ ଦରକାର ନାହିଁ। ତାପରେ କ'ଣ କରିବେ ନା, ଆଉ ମ୍ୟାରିନେଟ୍ କରି ରଖିଥିବେ ଚିକେନ୍କୁ ସେଥିରେ ଆମେ ଆଡ଼୍ କରିଦେବା। ଏବେ ଆମେ କ'ଣ କରିବା ନା, ପିଆଜକୁ ଚିକେନ୍କୁ ଭଲସେ ମିଶାଇକିରି ଆମେ ଭାଜିବା। ଆଉ ହଁ, ମନେ ରଖିଥିବେ, ଆମେ ଯେତେବେଳେ ପିଆଜ ଭାଜିଥିଲେ, ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିଲେ। ଏବେ ଆମେ ଚିକେନ୍କୁ ପକାଇ ସାରିଲେଣି ମାନେ ଆମେ ଏବେ ହାଇ ଫ୍ଲେମ୍ ରଖିବେ। ଆଉ ହଁ, ଆଉ ମନେ ରଖିଥିବେ, ଆପଣମାନେ 5ରୁ 6 ମିନିଟ୍ ଯାଏ ଏମିତି ଭାଜିବା ପାଇଁ ଛାଡ଼ିଦେବେ। ଆଉ କିଛି ସେକେଣ୍ଡରେ ଗ୍ୟାପ୍ ରଖିକି ଆପଣମାନେ ମିକ୍ସ କରିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏବେ 5-6 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଚିକେନ୍ର କ୍ୱାଣ୍ଟିଟି ଆପଣମାନଙ୍କୁ କମ୍ ଲାଗୁଥିବ। ଚିକେନ୍ରେ ଏବେ ଦେଖନ୍ତୁ ପାଣି ବାହାରି ଆସିଛି, ତେବେ ଫ୍ୟାଟ୍ ଅଂଶ ତାର ବି ବାହାରି ଆସିଛି। ଏବେ ଆମେ ଚିକେନ୍କୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। କେବଳ ଚିକେନ୍ ହିଁ ବାହାର କରିବା, ତାର ଯେଉଁ ଗ୍ରେଭିଟା ବାହାରିଛି ତାକୁ ଆମେ ବାହାର କରିବେନି। ତ ମୁଁ ଏବେ ଚିକେନ୍କୁ ଗୋଟେ ପ୍ଲେଟ୍ରେ ସବୁ ଚିକେନ୍ ବାହାର କରିଦେବି। ଏଠି ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଚିକେନ୍କୁ ବାହାର କରିଦେଇଛି ଗୋଟେ ପ୍ଲେଟ୍। ଏଇଠି ଦେଖନ୍ତୁ, ଚିକେନ୍ ବାହାର କରିସାରିଲା, ଆମର ଗ୍ରେଭି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ଅଦା ରସୁଣ ଯେଉଁ ମୁଁ ଛେଚିକି ରଖିଥିଲି, ତ ତାକୁ ମୁଁ ସେଥିରେ ମୁଁ ଆଡ଼୍ କରିବି। ଆପଣମାନେ ଚାହିଁଲେ ଅଦା, ରସୁଣ, ଟମାଟର ପେଷ୍ଟ କରିସାରି ବି ଦେଇପାରିବେ। ମୋତେ ଏଠି ଅଦା ରସୁଣ ଛେଚା ଦେଲେ ମଟନ୍ ହଉ, ଚିକେନ୍ ହଉ, ଭଲ ଲାଗେ ବୋଲିକିରି ମୁଁ ଅଦା ରସୁଣ ଛେଚା ଦେଲି। ତ ଏବେ ଆମେ ଅଦା ରସୁଣକୁ ସେ ଗ୍ରେଭି ସହିତ ଟିକେ ମିକ୍ସ କରିଦେବା। ଦେନ୍ ତାପରେ ଆମେ କ'ଣ କରିବା? ତ ଦୁଇଟା ଟମାଟୋ ଯେଉଁ ଆମେ ଟିକେ ଟିକେ କରି କାଟିକି ରଖିଥିଲେ, ତ ତାକୁ ଆମେ ଏବେ ଦେଇଦେବା। ତ ସେଇ ତାକୁ ବି ଆମେ ଅଦା ରସୁଣ ସେ ଗ୍ରେଭି ସହିତ ମିକ୍ସ କରିଦେବା। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ କମାଇଦେବା। ତାପରେ ମସଲା ୟୁଜ୍ କରିବା। ଚିକେନ୍ ମସଲା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଦେନ୍ ତାପରେ ହଳଦୀ ଆମେ ଜଷ୍ଟ ପକାଇବା ଟିକେ, କାରଣ ଆମେ ଚିକେନ୍ରେ ପକାଇଥିଲେ, ସେଥିପାଇଁ ସେ ଅନୁସାରେ ଆମେ ପକାଇବା। ଆଉ ଏବେ 1 ଚାମଚ ଧନିଆ ପାଉଡ଼ର ପକାଇବା ଆଉ 1 ଚାମଚ ଜିରା ପାଉଡ଼ର। ତ ତାପରେ ଆମେ ଲୁଣ, ଆମେ ଚିକେନ୍ରେ ପକାଇଥିଲେ, ସେଇ ଅନୁସାରେ ଆମେ ଲୁଣ ପକାଇବା। ତାପରେ ଆମେ ଟମାଟର, ପିଆଜ, ମସଲାକୁ ଆମେ ଲୋ ଫ୍ଲେମ୍ରେ ରଖିକିରି ଆମେ ସବୁ ମିକ୍ସ କରିଦେବା, ଯେମିତି ତଳ ଆଡ଼େ କିଛି ନ ଲାଗିବ। ଦେଖିପାରୁଥିବେ, ଏଠି ମସଲାର ଚାରିପାଖ ଯାକ ତେଲ ବାହାରି ଯାଇଛି। ତା'ମାନେ ଆମର ମସଲା ପୁରା ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଚିକେନକୁ ଭାଜି ରଖିଥିବା ଯେଉଁ ଚିକେନକୁ ସେଥିରେ ଆମେ ଆଡ଼୍ କରିଦେବା ଆଉ ତାକୁ ଆମେ ବଢ଼ିଆ ସେ ଭାଜିବା। ମସଲାକୁ ଚିକେନକୁ ପୁରା ମିକ୍ସ କରିକିରି ଭାଜିବା। ଏବେ ଆପଣମାନେ କ'ଣ କରିବେ ନା, ଆମର ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋରେ କରିଥିବେ। ଏବେ ଚାରିପାଖ ଜାଗା ଆମେ ଟିକେ ବଢ଼ିଆ ସେ ଭାଜିବା। ଆଉ ଆପଣ ସେଥିରେ ଟିକେ ପାଣି ଦେଇକି ଭାଜୁଥିବେ, କାରଣ ତଳେ ଲାଗିଗଲେ ତରକାରୀଟା ଟିକେ ପୋଡ଼ାଳିଆ ଗ୍ୟାସ୍ ହୁଏ। ସେଥିପାଇଁ ଆପଣ ଟିକେ ଦେଖିକିରି ଟିକେ ଭାଜିବେ, ଯେମିତି ତଳ ଆଡ଼େ ଆମର ନ ଲାଗିବ। ଚିକେନକୁ ଲୋ ଫ୍ଲେମ୍ରେ ରଖିକିରି 10ରୁ 15 ମିନିଟ୍ ଯାଏ ଏମିତି ଟିକେ କଷିବେ। ଏଠି ଦେଖନ୍ତୁ, ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେମିତି ଭଲସେ ସିଝି ବି ଯାଇଛି। ଏବେ ଏଠି ଆମେ କ'ଣ କରିବା ନା, ପାଣି ଦେଇଦେବା। ପାଣି ନର୍ମାଲ୍ ପାଣି ଦେବାନି, ଗରମ ପାଣି ଦେବା। ଚିକେନ୍ ହଉ, ମଟନ୍ ହଉ, ଗରମ ପାଣି ଦେଲେ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ବି ଟ୍ରାଏ କରିପାରିବେ। ଏଥିରେ ଆମେ କ'ଣ କରିବା? ଏବେ ଆମେ ମୁଁ ଗରମ ପାଣି କରିକି ଆଗରୁ ରଖିଥିଲି। ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଲି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ମୁଁ ଗରମ ପାଣି ଆଉ ଚିକେନ୍ ସିଝିବା ପାଇଁ। ତ ଏଥିରେ ଆମେ କ'ଣ କରିବା ନା ଆଜ୍ଞା, ଆମେ କଭର୍ ଦେଇକିରି 10-15 ମିନିଟ୍ ଆଜ୍ଞା ତାକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଦେଇକି ବସେଇଦେବା। ଦେଖିପାରୁଥିବେ, ଚିକେନ୍ ଆମର ହେଇଯାଇଛି ପୁରା କମ୍ପ୍ଲିଟ୍। ତା'ର କଲର୍ ଦେଖନ୍ତୁ, କେତେ ଭଲ ଆସିଛି। ଫିର୍ ବି ଯେତେବେଳେ ଚିକେନ୍ ଥଣ୍ଡା ହୋଇ ଆସିବ, କଲର୍ ସେତେ ଭଲ ଆସିବ। ତ ଏବେ ଶେଷରେ ଆମେ ଗରମ ମସଲା ଆଉ କଟା ହୋଇଥିବା ଧନିଆ ପତ୍ରକୁ ଆମେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଧନିଆ ପତ୍ର ମୁଁ ଆଡ଼୍ କରିଦେଇଛି। ଏଠି ମୁଁ କଟା ହେଇକି ରଖିଥିବା ଧନିଆ ପତ୍ରକୁ ସବୁ ଆଡ଼୍ କରିଦେଇଛି। ଏବେ ଆମେ ଆଉ ଥରେ ତାକୁ ଧନିଆ ପତ୍ର ସହିତ ମିକ୍ସ କରିଦେଇକି ଗ୍ୟାସ୍କୁ ବନ୍ଦ କରିକି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଚିକେନ୍ କରି ଯେତେବେଳେ ଆମର ଥଣ୍ଡା ହେଇଗଲା, କେତେ କଲର୍ଫୁଲ୍ ଆସିକିରି ଚିକେନ୍ କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଏହି ଦେଖିପାରୁଥିବା ଆପଣମାନେ ଏ ମେଥଡ଼ରେ ଥରେ ବନାନ୍ତୁ ଚିକେନ୍ କରି ଆଉ କେମିତି ଲାଗିଲା ସେୟାର କରିବାକୁ ଭୁଲିବେନି। ଯଦି ମୋର ଆଜିର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଗାଇସ୍, ରହିଲି ଏତିକି। ପୁଣି ଆସି ନୂଆ ରେସିପି ନେଇକିରି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।